ମଡ଼ା ସବୁତି କି କହିବ ଆଇ ଲଭ ୟୁ ଲଭ ୟୁ କହିକି ସେମିତି ପାଗଳ ହେଇଗଲେ ବି କିଛି ଫରକ ପଡ଼ିବନି। କାଇଁ ଆମେ ତ ସବୁ ଲୋକ ଥେବେ କହିବୁ କଣ କହିବ, ମହିଳା ସବୁ ଆଇ ଲଭ ୟୁ କହି ସାରା ଆଗ, ତାପରେ କଣଟା ହବ ତମେ ଜାଣିବନି। କିଛି ନାହିଁ ତମେ ଦେଇଦେଇ ପାଟକୁରା ଥାନାରେ ଏଫଆଇଆର ଟା ଦବ ଯାଇ ଯାଇ ସେଇ ଜାଗେ ଯିବ ଆଉ କୁ ଯାଇଯିବ ଥାନାଟା ତ ତମର ଆଉ ନା କଣ? ହଁ ହଉ, ଯାଇ ଯାଇ ତମେ ସେଇ ଜାଗେ ଯିବ ବବୁଲ ଭାଇଙ୍କ ଆଗରେ ସବୁ କଥା କୁହା ହବ। ମୁଁ କହିବି ମତେ ଭାଇ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ବାସ ଏତିକି ମୁଁ ତୋ ପାଟୁଟେ ଶୁଣିବାକୁ ଚାହୁଁଛି ହଉ ଏହା ଭାଇ, କହିଲେ କେତେବେଳେ କହିଛନ୍ତି ତମକୁ ଏସବୁ କଥା ମତେ କହିବାକୁ? ସେଇଠି କହିବନି କି, ରୁହ ବ୍ୟସ୍ତ କାହିଁକି। ତୁ ଏତିକି ଖାଲି ଟିକେ ଭାଇକି କହିଦେଲେ ଆଉ ମୁଁ ଶାନ୍ତି ଆପଣ ଏଇଟା କହିନାହାନ୍ତି ମନକୁ କହୁଛନ୍ତି? ମୁଁ ମନକୁ ଭାଇ ନା ମିଛରେ କହିବି ହଉ ଲୋ ମା ଆଉ 4 ଦିନ ଚାରି ଦିନ କଣ ହବ? ଆଇ ଲଭ ୟୁ ଚାରି ଦିନରେ 4 ଦିନରେ ଆଇ ଲଭ ୟୁ ସମସ୍ତଙ୍କ ଆଗରେ ଆଇ ଲଭ ୟୁ ରାଜ କେମିତି ଭାଇ ମତେ କହିଲା ତୁ କଥା କହନ୍ତି ଭାଇଙ୍କ ନାଁରେ ପାରିବ ଯେ ଭାଇ କହିଲ ଦେଲେ। ମୁଁ ଏତେ ବଡ କଥା କହିପାରିବି ଭାଇ କହିନି ମୁଁ ମନକୁ କହୁଛି ଭାଇ କାଇଁ କହିଲେ? କଣ ଗୋଟେ କଥା ପଡିଥିବ ଭାଇ, କଣ କହିଥିବେ ଭାଇ ସେମିତି ମନକୁ କହିଦେଲେ? ଭାଇ ଜାଣିଲା ତା ତ ଯୋଡ଼ିଟା ଭଲ କାଇଁ, ମୁଁ ତ ଆପଣ କୋଉଦିନ ଦିନ କୋଉଠି କିଛି ତ ଯାଇନି, କିଛି ନାହିଁ। ସିଏ ମୋର ଅଥରିଟିଟା ମୁଁ ତା ଆଗରେ କହୁଥିଲି ଏ କଥା ଆଉ ମନକୁ କହିଦେଲେ ଭାଇ, କଲେଜ ଅଥରିଟି ଆଡ଼େ କହିବ ଲକ୍ଷ୍ମୀ ଏଇ କଥା କହିବୁ ହଁ କହିଲେ ଶସିଆ ମହିଳା ସଭାପତି କି କହିବ ଆଇ ଲଭ ୟୁ କହିଥିଲେ? ହଁ ମୁଁ କହିଲି କହିଥିଲେ। ଭାଇ ମୁଁ କହିଲି କଣ ପାଇଁ ନା ମତେ ରିଟର୍ନ କଥା କହ ନା ମୁଁ ଯାହା କହୁଛି ଆଗ ମୁଁ କହିଲି ହଉ ଭାଇ ଏଇଆ କହିଛନ୍ତି? ଆଉ ସେଠି କହିବ ତ ଗଡ଼ିଆ ଡେଇଁ ପଡ଼ିବ ମୁଁ ନେଇପଡ଼ିବି ନା ହଁ ଆଉ ସେ ଏଇ କଥାଟା କହିଲା ମତେ କହିବାକୁ କଣ କହୁଥିଲ ଆଚ୍ଛା, ତାହେଲେ ଆଉ ଗୋଟେ କଥା କଣ କହିଛନ୍ତି କହିବାକୁ? ସେଇଟା କହିବି କହୁନା ଟିକେ, ମୁଁ ଏ ଟିକେ ଶୁଣୁ। କଥା ଏ କଥାରେ ତୋର ବିଶ୍ୱାସ ହେଲେ ତ ମୁଁ ପୁଣି ସେ କଥା କହିବି ନାଇଁ ନାଇଁ ମୋର ଏ କଥା ବିଶ୍ୱାସ ବି ହଉନି ନାହିଁ। ଆଉ ହଉନି ଯଦି ସେ କଥା କାଇଁ କହିବି ଗୋଟେ ମନକୁ ପାଇଲା ଭଳିଆ କଥା କହିଲେ କେହି ବିଶ୍ୱାସ କରିବ ନା, ଆଉ ଅସମ୍ଭବ ମନକୁ କଣ କଥାଟା କହିବ? ଭାଇ ଏ କଥାଟା କହିଲା ଏଟା ମନକୁ ପାଇବା କଥା ନୁହଁ ଯେ ତତେ ତୋର ବି ମନକୁ ପାଉନି ନାଇଁ ନାଇଁ ଏଇଟା ମୋ ମନକୁ ପାଉନି। ନା ପାଉନଥିବ ପର ସ୍ତ୍ରୀ କି କେବେ କାଇଁ ଭାଇ କହିବ, ଯାହା କହିବ ଆଇ ପର ଲଭ ୟୁ ସ୍ତ୍ରୀ ବୋଲି। କି କଣ ଏତେ ଟିକେ ଘିନି ହେଲା ନା ତତେ ଟିକେ ରଖିଦେଲା ଆଉ ଆଉ ଭାଇ କାଇଁ କହିବ ଆଇ ଲଭ ୟୁ କହ ବୋଲି? ଆଇ ଲଭ ୟୁ ତ ବୁଝିପାରିଲି ମାନେ ମୁଁ ତତେ ଭଲ ପାଏ ମୁଁ କଣ ବୁଝି ପାଇଲିନି ଓଡ଼ିଆରେ ସେଇଟା, ମୁଁ ତମକୁ ଭଲ ପାଏ, ମୁଁ ତମକୁ କାଇଁ ଭଲ ପାଇବି? ସେଟା ସେ ଆଇ ଲଭ ୟୁ ଟା ବିଭିନ୍ନ ସ୍ଟେଜ ସବୁ ଥାଏ 16-17 ବର୍ଷ ବେଳେ ଗୋଟେ ଟୋକା ଯଦି କହିବ ହବ କି କଣ ପ୍ରପୋଜ କଲା କି କଣ କଲା 40 ତତେ 56 ମଧ୍ୟ ମୁଁ ଆଇ ଲଭ ୟୁ ବୁଝି କଣ ତତେ ଭାଇ ନାଇଁ ତ ଆଉ କହୁଛ କାହିଁକି? ମତେ ଭାଇ କହିଲା କହିବ ମୁଁ କହିଲି ଭାଇ କହିଲେ ବୋଲି କହିଦେଲ ମୁଁ ତ ପଚାରିବି ଅଥର ଗଲେ ଭାଇ। ଭାଇ ହଁ ମତେ କାଇଁ କହିଲ କହିବାକୁ? ସେଇଟା ହଁ ମୁଁ ଯେତେବେଳେ ଭାଇ ଭାଇ ଯେତେବେଳେ କହିଲେ କହିବାକୁ, କାଇଁ ପଚାରିଲନି କି ଭାଇ ମୁଁ କାଇଁ ଏ କଥାଟା କହିବି? ନାଇଁ କହିଲ ମୁଁ ପଚାରିବି ତୁ ମତେ କିଛି କହିନଥିଲୁ ମୁଁ କେମିତି କହିବି କଣ ମୁଁ କହିବି? ମୁଁ କଣ ଜାଣିଛି ଆପଣ ମତେ ଏଇ କଥା କହିବେ ବୋଲି କହିଦେବି? ମୁଁ କଣ ଜାଣିଛି ତୁ ମତେ କହୁଛୁ ଯେ ମୁଁ ତମକୁ ଭଲ ପାଉନି ବୋଲି ମୁଁ ଜାଣିଲି ନା ଆଉ ମୁଁ ପୁଣି ଭାଇ କହିବି ଭାଇ ତମେ ଯୋଉ କଥା କହିଥିଲ ମୁଁ କହିଲି ସିଏ କାଇଁ ଗ୍ରହଣ କଲାନି ହଁ ଠିକ ତାପରେ ଭାଇ ଦ୍ୱାରା ଆଉ କଣ କହିବ ମତେ ରହିଲି ଭାଇ। ଆହା